ଏନ୍କେ ମିଡିଆ ସୃଷ୍ଟିରେ ପ୍ରାୟ 8.7 ମିଲିୟନ୍ ଜୀବଜନ୍ତୁ ରହିଛନ୍ତି। ଜୀବନସତ୍ତା ବଞ୍ଚାଇବା ପାଇଁ କିଏ କେଉଁ ରୂପରେ କେଉଁ ସ୍ଥାନରେ ରୁହନ୍ତି କହିବା କଷ୍ଟକର। ବେଳେବେଳେ କିଛି ଅଦ୍ଭୁତ ଜୀବଜନ୍ତୁ ଆମକୁ ଦୃଶ୍ୟମାନ ହୋଇଥାନ୍ତି, ଯାହାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଉ। ଆଜି ଆମେ ଏଭଳି ଏକ ଜନ୍ତୁ ଆପଣଙ୍କୁ ଦେଖାଇବୁ ଯାହା ଆଗରୁ ଆପଣ କେବେ ଦେଖିନଥିବେ। ଏଇ ଦେଖନ୍ତୁ ସେଇ ଜୀବଟି, କ'ଣ ଜାଣିପାରୁଛନ୍ତି? ନାହିଁ ନା, ସହଜରେ ଜାଣି ହେଉନି ଜୀବଟିକୁ। ଜୀବଟି ଏକ ଆମ୍ବ ଗଛ ପତ୍ରରେ ନିଜକୁ ଏଭଳି ସଜାଇ ରଖିଛି, ହଠାତ୍ ଦେଖିଲେ ଜାଣିହେବ ନାହିଁ ଯେ ସେଠାରେ କିଏ ଲୁଚି ରହିଛି। ଏହା ଏକ ଛୋଟ ସାଆଁବାଳୁଆ ପ୍ରଜାତିର ଜୀବଟି। ତା ଶରୀରରେ ଗଛର ପତ୍ରର ଶିରା ସଦୃଶ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ପୁଣି ତାର ରଙ୍ଗ ହେଉଛି ସବୁଜ। ହଠାତ୍ ତାକୁ କେହି ଦେଖିପାରିବେ ନାହିଁ, ତାକୁ ଛୁଇଁଲେ ସାଙ୍ଗେ ସାଙ୍ଗେ ସେ ଆକ୍ରମଣ କରିବାକୁ ପଛାଉ ନାହିଁ। କଥାରେ ଅଛି, ମହି କ୍ଷଣ କ୍ଷଣ କେ ଆନ, ନିଜ ନିଜର ସତ୍ତା ବଜାୟ ରଖିବା ପାଇଁ ସମସ୍ତେ ସଂଘର୍ଷ ଜାରି ରଖିଛନ୍ତି। ଏ ଜୀବଟି ମଧ୍ୟ ନିଜର ସତ୍ତା ବଜାୟ ରଖିବା ପ୍ରୟାସ ଜାରି ରଖିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଅନୁରୋଧ, ଏବଂ ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।